ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରିଏଲ୍ ଟକ୍ ସହରୀକୁ। ମୁଁ ପ୍ରତ୍ୟେକ ଭିଡ଼ିଓରେ କୌଣସି ନା କୌଣସି ରିଏଲ୍ କଥା କହୁଛି, ଯାହା ମାଧ୍ୟମରେ ଆପଣଙ୍କୁ କିଛି ନୂଆ ଶିଖିବାକୁ ମଧ୍ୟ ମିଳୁଛି। ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଏକ ନିଆରା ସତ ଘଟଣାଟି କହିବାକୁ ଯାଉଛି। ସେଥିପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟିଏ ଭଲ ପାଉଥିବା ପାଗଳ ପୁଅ ପାଇଁ ଏ ଭିଡ଼ିଓ ଖାସ୍ କରି ତିଆରି କରାଯାଇଛି। ଏହି ଭିଡ଼ିଓ ମାଧ୍ୟମରେ ମୁଁ କେବଳ ଶିକ୍ଷା ପ୍ରଦାନ କରିବା ଉଦ୍ଦେଶ୍ୟରେ ତିଆରି କରିଛି। ମୋର କାହାକୁ କ୍ଷତି ପହଞ୍ଚାଇବା ଉଦ୍ଦେଶ୍ୟ ନୁହେଁ। ବାପା ମା ପୁଅଟିକୁ ଜନ୍ମ ଦେବା ପରେ ବହୁତ ଖୁସି ହୋଇଯାଆନ୍ତି। ପୁଅଟି ଜନ୍ମ ହେବା ପରଠାରୁ ତାର 10ମ ଶ୍ରେଣୀ ପାଠପଢ଼ା ପର୍ଯ୍ୟନ୍ତ ବାପା ମା ଆଜିକା ସମୟରେ ପାଖାପାଖି ପ୍ରାୟ 10ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଉଛନ୍ତି, କେବଳ ପୁଅଟିଏ ଭଲ ଶିକ୍ଷା ଅଧ୍ୟୟନ କରି ବଡ଼ ମଣିଷଟେ ହେବା ଆଶାରେ। କିନ୍ତୁ ପିଲାଟି ଯେତେବେଳେ 10ମ ପାଠପଢ଼ା ସାରି ହାୟର ଷ୍ଟଡି ପାଇଁ ବାହାରକୁ ଯାଉଛି, ସେ ଆଉ କିଛି ବୁଝି ନ ବିଚାରି ତୁରନ୍ତ ଝିଅମାନଙ୍କ ସୌନ୍ଦର୍ଯ୍ୟରେ ମୋହିତ ହୋଇ ତାଙ୍କ ପ୍ରେମରେ ପଡ଼ିଯାଉଛି। ହଁ, ଏମିତି ବି ଅନେକ ପିଲା ଅଛନ୍ତି, ଯିଏ ତାଙ୍କ ଲକ୍ଷ୍ୟ ହାସଲ କରିବା ପାଇଁ ଦିନ ରାତି ଲଗେଇ ଦେଉଛନ୍ତି। ଭାରତରେ ଏମିତି 90% ପିଲା ଖରାପ ବାଟକୁ ଚାଲି ଯାଉଛନ୍ତି। ସେମାନେ ଥରୁଟିଏ ବି ଚିନ୍ତା କରୁନାହାନ୍ତି, ବାପା ମା କେତେ କଷ୍ଟ କରି ଆମକୁ ପ୍ରତି ମାସରେ ପଇସା ପଠାଇ ଦେଉଛନ୍ତି, କେବଳ ଏଇଆ ଭାବିକି ମୋ ପୁଅଟା ବାହାରେ ଅଛି, ଯେମିତି ତାର କିଛି ଅସୁବିଧା ନ ହେଉ। ସେଇଥିପାଇଁ ମାସ ପୂରିବା ପୂର୍ବରୁ ପଇସା ପଠାଇ ଦିଅନ୍ତି। ନିଜେ ପଛେ ପଖାଳ ଖାଇ ମୁଣ୍ଡ ଝାଳ ତୁଣ୍ଡରେ ମାରି ତୁମକୁ ପିଜା, ବର୍ଗର ଖାଇବାକୁ ପଇସା ଦେଉଛନ୍ତି। ଶେଷରେ ତୁମେମାନେ କ'ଣ କରୁଛ? ଗୋଟିଏ ଝିଅ ପାଇଁ ବାପା ମାଙ୍କ ସ୍ୱପ୍ନକୁ ଧୂଳିସାତ କରିଦେଉଛ। ଆରେ, ନିଜକୁ ଧିକ୍ ବୋଲି ମନେ କରିବା କଥା। ଗୋଟିଏ ଝିଅ ପଛରେ ପଡ଼ି ନିଜ କ୍ୟାରିୟରକୁ ନଷ୍ଟ କରିଦେଉଛ। ଆରେ, ସେ ଝିଅଟି କ'ଣ ତୁମ ମା ଠାରୁ ବଡ଼ ହୋଇଗଲା? ସେ ଝିଅ କ'ଣ ମାର ଚିରା ପଣତର ଲୁହ ଠାରୁ ବଡ଼ ହୋଇଗଲା? ସେ ଝିଅ କ'ଣ ବାପାଙ୍କ ଝାଳବୁହା ପରିଶ୍ରମ ଠାରୁ ବଡ଼ ହୋଇଗଲା? ଛି, ଧିକ୍ ତୁମ ମଣିଷ ପଣିଆକୁ। ଆରେ, ସତରେ ଯଦି ତୁମ ବାପା ମାଙ୍କ ରକ୍ତ ତୁମ ଦେହରେ ବହୁଛି, ତେବେ ସେ ଝିଅକୁ ଭୁଲି ନିଜ ଗୋଡ଼ରେ ଛିଡ଼ା ହେବାକୁ ଚେଷ୍ଟା କର। ମୁଁ ଜାଣିଛି, ଏ ଭିଡ଼ିଓଟି ଦେଖି ସାରିଲା ପରେ ତୁମମାନଙ୍କର ମନେ ହେବ ସେ ଝିଅ ପିଛା ଛାଡ଼ି କିଛି କରିକି ଦେଖେଇବାକୁ। ହେଲେ କିଛି ସମୟ ପରେ ତୁମେମାନେ ସେଇ ଭୁଲ ହିଁ କରିବ। ଆରେ, ତୁମମାନଙ୍କୁ ଲାଗୁଥିବ ମୁଁ ଯାହାକୁ ଭଲ ପାଉଛି ସେ ବହୁତ ଭଲ, ସେ ମୋ ଘରକୁ ଆସିଲେ ମୋ ବାପା ମାଙ୍କୁ ସମ୍ମାନ କରିବ। ହେଲେ ସାଙ୍ଗମାନେ, ମନେ ରଖନ୍ତୁ, ଏ ଦୁନିଆର ରିଆଲିଟି କ'ଣ ଜାଣିଛନ୍ତି? ମଣିଷ ଯାହା ଆଶା କରିଥାଏ, ତାର ଦୁଇ ଗୁଣ ଧୋକା ମିଳିଥାଏ। ଧୋକା ମିଳିବା ପରେ ଆଉ ଭାବିଲେ ବି ହାତରେ କିଛି ନଥିବ। ସାଙ୍ଗମାନେ, ତୁମ ହାତରେ କିଛି ନଥିବ। ହଁ ସାଙ୍ଗମାନେ, ବାପା ମାଙ୍କ ସେଇ ନିରୀହ ମୁହଁକୁ ଥରେ ଦେଖନ୍ତୁ, ସବୁ କିଛି ଭୁଲିଯିବେ। କେବଳ ତୁମମାନଙ୍କର ଗୋଟିଏ ଲକ୍ଷ୍ୟ ରହିବ, କିପରି ବାପା ମାଙ୍କ ସ୍ୱପ୍ନକୁ ସାକାର କରିବେ। ସେଥିପାଇଁ ସାଙ୍ଗମାନେ, ମୁଁ ତୁମମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମନରୁ ସବୁ ଦୁଶ୍ଚିନ୍ତା ହଟେଇ ମହାପ୍ରଭୁ ଜଗନ୍ନାଥଙ୍କୁ ତୁମର ସବୁ ଭୁଲକୁ ଜଣାଇ ଲକ୍ଷ୍ୟ ପଥରେ ଅଗ୍ରସର ହୁଅନ୍ତୁ। ଆଉ ତୁମମାନଙ୍କ ହାତରେ ସମୟ ନାହିଁ। ଟିକିଏ ବି ବିଳମ୍ବ କଲେ ତୁମ ହାତରୁ ସବୁ କିଛି ସରିଯିବ। ହଁ ସାଙ୍ଗମାନେ, ଏଇ ଭିଡ଼ିଓଟି ଯଦି ସତରେ ତୁମମାନଙ୍କ ହୃଦୟକୁ ଛୁଇଁଛି, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦୟାକରି ଏ ଭିଡ଼ିଓକୁ ପାଞ୍ଚ ଜଣ ସାଙ୍ଗଙ୍କ ସହିତ ସେୟାର କରନ୍ତୁ, କାରଣ ସେମାନେ ବି ବୁଝିପାରନ୍ତୁ ପ୍ରକୃତରେ ମଣିଷର ରିଆଲିଟି କ'ଣ। ଆଉ ସର୍ବଶେଷରେ ସାଙ୍ଗମାନେ, କମେଣ୍ଟରେ ଲେଖିବାକୁ ଜମାରୁ ବି ଭୁଲିବେନି, ଜୟ ଜଗନ୍ନାଥ।